ଚାନ୍ଦବାଲିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳପଥ ପରିବହନ ସେବା ଠପ୍। ଜଳଯାତ୍ରୀଙ୍କ ଅବସ୍ଥା ବେହାଲ। କୂଳରେ ପଡ଼ି ରହିଛି ଚାରୋଟି ଯାତ୍ରୀବାହୀ ଲଞ୍ଚ। ଚାନ୍ଦବାଲିରୁ ଜଳପଥରେ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଓ ଭଦ୍ରକ ଜିଲ୍ଲାର ଧାମରାକୁ ପ୍ରତିଦିନ 2 ଯାତ୍ରୀବାହୀ ଲଞ୍ଚରେ ଯାତ୍ରୀ ପରିବହନ ସହ ପଣ୍ୟଦ୍ରବ୍ୟ ମଧ୍ୟ ପରିବହନ ହୋଇଥାଏ। ଜରୁରୀକାଳୀନ ସେବା ଏବଂ ଟୁରିଷ୍ଟ ପାଇଁ ଅନ୍ୟ 2 ଲଞ୍ଚ ମଧ୍ୟ ଉପଲବ୍ଧ। ମାତ୍ର 4 ଯାକ ଲଞ୍ଚ ସେବାରୁ ବାଦ ଦିଆଯିବା ପରେ ଅଞ୍ଚଳରେ ଜଳପଥ ପରିବହନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଦୀର୍ଘ 10 ହେଲା ସଂସ୍ଥା କ୍ଷତିରେ ଚାଲୁଥିବାରୁ ଶେଷରେ ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଥିବା ସୂଚନା ମିଳିଛି। ବହୁତ ସମୟ ହେଲା ଠିଆ ହେଲୁଣି, ଲଞ୍ଚ ଯିବ ନାହିଁ ବୋଲି ମନା କଲେଣି। ଆମେ ବହୁତ ଦୂରରୁ ଆସୁଛୁ ଯିବା ପାଇଁ, ବରାଡ଼ିଆ ଯିବୁ ବୋଲି ସେଥିପାଇଁ କହୁଛନ୍ତି ତେଲ ନାହିଁ। ଏଇଟା କ'ଣ ଆମେ ଯାଇ ନା କ'ଣ? ଆମେ ବହୁତ ହେଲା ହଇରାଣ ଆସିକି ହେଲୁଣି, ଏଠି ଆସିକି ବହୁତ ସମୟ ହେଲା ଠିଆ ହେଲୁଣି। ଆମେ ଚାହୁଁଛୁ କେମିତି ଯିବୁ, ସେଠି କେମିତି ପାରିଯାଇ ଯିବା ପାଇଁ, ଟିକେ ଗାଡ଼ି ଲାଇନ ଯିବା ନାହିଁ ସୁବିଧା ନାହିଁ। ଆମେ ଯାଇଥିଲୁ, ଅସୁବିଧା ପଡ଼ିଛି, ଆଉ ଆସିଥିଲୁ ଦେଖିଲୁ ଯେ ଲଞ୍ଚ ବନ୍ଦ, କହୁଛନ୍ତି ତେଲ ନାହିଁ, ଆଉ ଆମେ ତ ଟିକେଟ୍ କାଟିବୁ ଆମେ ଯିମୁ, ଆଉ ଏଥର ଅସୁବିଧା କ'ଣ? କ'ଣ ଦାବି କରୁଛ? ଯିବା ପାଇଁ ଦାବି କରୁଛେ ଆଉ କ'ଣ? ଯାତାୟତ ପାଇଁ ଜଳପଥରେ ନିର୍ଭର କରୁଥିବା ଯାତ୍ରୀ ହନ୍ତସନ୍ତ। ଏପରିକି ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ଯାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନ୍ତର୍ଦେଶୀୟ ଜଳପଥ ପରିବହନ ଓ ବନ୍ଦର ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଇ ହେଉନି, ତେଲ ନାହିଁ କହୁଛନ୍ତି, ଆଉ କ'ଣ କରିବୁ? ଅସୁବିଧା ବୋଲି ତ ଏଇଆ, ଆଉ ଯିବା ପାଇଁ ସକାଳ ପୂର୍ବରୁ ଆସି ବସିକି ରହିଛୁ। ବିରିଗଡ଼ିଆ ଏବେ ଚାନ୍ଦବାଲିରୁ ଧାମରା, ତାଳଚୁଆ ଏବଂ ନଳିତାପାଟିଆ ଆଦି ସ୍ଥାନମାନଙ୍କୁ ଲଞ୍ଚ ସେବା ବନ୍ଦ ରହିଛି। କହିବାକୁ ଗଲେ ଜଳପଥ ସେବା ଏକ ପ୍ରକାର ଠପ୍। ନିଶ୍ଚିତ ଭାବରେ କୋଭିଡ଼ ସମୟରେ ପ୍ରସୂତି କୁହନ୍ତୁ କିମ୍ବା ଗୁରୁତର ରୋଗୀ, ଏବେ ଜଳପଥ ପରିବହନରେ ବନ୍ଦ ଥିବାରୁ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ନା ନିଘା ଅଛି ବିଭାଗ ନା ସରକାରଙ୍କର, ସବୁପରେ ଜଳପଥ ପରିବହନ କେମିତି ହେବ ତାହା ନେଇ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଚାନ୍ଦବାଲୁ ଭାଗିରସେଠୀ, ଅର୍ଗସ୍ ନ୍ୟୁଜ୍।